ସାଙ୍ଗମାନେ, ଆପଣ ଜାଣିଛନ୍ତି ମିଛ କହିବା ଦ୍ୱାରା କେଉଁ ପାପ ହୋଇଥାଏ? ପ୍ରାୟ ସମସ୍ତ ଧର୍ମରେ ମିଛ କହିବାକୁ ପାପ କିମ୍ବା ଏକ ଗୁରୁତର ନୈତିକ ଦୋଷ ବୋଲି ବିବେଚନା କରାଯାଏ। ଦେଖନ୍ତୁ, ଆମେ ଯଦି ଦୈନନ୍ଦିନ ଜୀବନରେ ମିଛ କହୁଛେ କିମ୍ବା ମିଛର ସାହାରା ନେଉଛେ ନା, ଆମର ଯେତିକି ବି ପୁଣ୍ୟ ଅଛି, କିଛି କିଛି ପୁଣ୍ୟ ନଷ୍ଟ ହୋଇ ହୋଇ ସମ୍ପୂର୍ଣ୍ଣ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ। ମିଛ କହିବା ଦ୍ୱାରା ଭବିଷ୍ୟତରେ ଆପଣଙ୍କ ଦୁଃଖର ପରିମାଣଟା ଅଧିକ ବଢ଼ିଯିବ। ଆପଣ ଯେତିକି ମିଛ କହିବେ, ଭବିଷ୍ୟତରେ ସେଇ ମିଛଟା ଆପଣଙ୍କର ଦୁଃଖ ତ ପୁରା ମାନେ ବହୁତ ଆକାରରେ ବଢ଼ିବ, ଯୋଉଟାକି ଆପଣ କେବେ ଭାବିନଥିବେ। ସେଇଥିପାଇଁ ସବୁବେଳେ ସତ କଥା କୁହନ୍ତୁ, ସତ୍ ପଥରେ ଚାଲନ୍ତୁ ଆଉ ଧର୍ମର ନୀତିକି ଆଚରଣ କରନ୍ତୁ। କାହିଁକି ନା ତା ବୋଲି ନୁହେଁ ଯେ ଆପଣ ସବୁବେଳେ ନା ସତ କହିବା ସବୁବେଳେ ବି ପରିସ୍ଥିତିରେ ବେଳେ ବେଳେ। ପରିସ୍ଥିତି ସେମିତି। ଦେଖନ୍ତୁ, ଶାସ୍ତ୍ରରେ ବି ଲେଖା ଅଛି, ଆପଣ ଜାଣିଥିବେ, ଯଦି ଜଣେ ମୃତ୍ୟୁରେ ଜଣକୁ ମୃତ୍ୟୁଦଣ୍ଡ ଦିଆହେଉଛି ବା ଗୋଟେ ଲୋକର ଜୀବନ ପ୍ରତି ବିପଦ ଆସୁଛି, ସେ କ୍ଷେତ୍ରରେ ଆପଣ ଯଦି ମିଛ କୁହନ୍ତି ନା, ସେ ମିଛ ଧରାଯିବନି। କାହିଁକି ନା ଆପଣ ଜଣଙ୍କ ଜୀବନ ବଞ୍ଚଉଛନ୍ତି। କିନ୍ତୁ ଜଣଙ୍କ ଜୀବନ ନ ବଞ୍ଚେଇକି ଆପଣ ଖାଲିଟାରେ ମିଛ କହିବେ, ଖୁସିରେ ମିଛ କହିବେ। ଖୁସିରେ ମିଛ କହିବେ, ତା ବୋଲି ଯୋଉ ମିଛଟା କହିବେ ଏଟା ଜଣଙ୍କର କ୍ଷତି ହେଇପାରେ। ଆପଣଙ୍କ ମିଛ ଯୋଗୁ ଜଣେ ବି ନୁହେଁ, କେତେ ଜଣଙ୍କର ବି କ୍ଷତି ହେଇପାରେ। ସେଇ ତାର ଯୋଉ କ୍ଷତିଟା ହବ, ସେଇ ଯୋଉ ତା ମନରେ ଯୋଉ ଆଘାତ ଲାଗିଲା କି ତା ବିନା ଦୋଷରେ ସେ ଯୋଉ ଦଣ୍ଡ ପାଇଲା, ତାର ତାର ପାପ ଆମକୁ ଲାଗିବ। ତା ପାପ ଆମକୁ ଲାଗିବ। ତାପରେ ଆମେ ମିଛ କହିଲେ ବୋଲି ଏ ପାପ ଡବଲ ହେଇଯିବ। ଡବଲ ହେଲା ପରେ ଭବିଷ୍ୟତରେ ସେ ପାପର ଆକାରଟା ବହୁତ ବଡ଼ ହେଇଯିବ, ଯୋଉଟାକି ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ତେଣୁକରି ଯେତିକି ସମ୍ଭବ ପାରୁଛନ୍ତି, ଆପଣ ସବୁବେଳେ ସତ କଥା କୁହନ୍ତୁ। ଆଉ କାହାକୁ ଯଦି ବଞ୍ଚେଇବାକୁ ମାନେ ଚାହୁଁଛନ୍ତି ନା କୌଣସି କ୍ଷେତ୍ରରେ, ତ ସେଇ କ୍ଷେତ୍ରରେ ଆପଣ ମିଛ କହିପାରିବେ, କିଛି ଅସୁବିଧା ନାହିଁ। କାରଣ ଶାସ୍ତ୍ରରେ ଲେଖା ଅଛି, ସେଇ କ୍ଷେତ୍ରରେ ମିଛ କହିଲେ ଆପଣଙ୍କୁ ପାପ ଲାଗିବନି କି କୌଣସି ଦଣ୍ଡ ବି ଆପଣଙ୍କୁ ଭୋଗିବାକୁ ପଡିବନି। ଯେଉଁ ମିଛରେ କି ଯଦି ଜଣଙ୍କର ମଙ୍ଗଳ ହଉଛି, ତାହେଲେ ଆପଣ ମିଛ କୁହନ୍ତୁ, ଠିକ ଅଛି। ତା ଅର୍ଥ ନୁହଁ ଯେ ଆମେ ମିଛ କହିକି ଜଣଙ୍କର କ୍ଷତି କରିବା। ମିଥ୍ୟା କହିବାକୁ ଅଧାର୍ମିକ ବୋଲି ବିବେଚନା କରାଯାଏ। ମନୁସ୍ମୃତି ଏବଂ ମହାଭାରତରେ କୁହାଯାଇଛି ଯେ ମିଥ୍ୟା କହିବା ଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ ଏବଂ ପାପ ଆଡ଼କୁ ନେଇଯାଇଥାଏ। ମିଥ୍ୟା କହିବା ଦ୍ୱାରା ଏକ କର୍ମଦୋଷ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାର ପରିଣାମ ଭବିଷ୍ୟତରେ ଭୟଙ୍କର ମଧ୍ୟ ହୋଇପାରେ। ତାପରେ ଆପଣ ଯେତିକି ମାନେ ସତ କହିଥିବେ, ଯେତିକି ପୁଣ୍ୟ ଆପଣଙ୍କର ଅର୍ଜନ କରିଥିବେ କି କିଛି ଗୋଟେ ଭଲ କାମ କରିକି ଆପଣଙ୍କ ପୁଣ୍ୟ ଯେତିକି ଥିବ ନା, ସେ ପୁଣ୍ୟ ତ କେବେ ପାପ ସହିତ କନଭର୍ଟ ହେଇଯିବ। ଶାସ୍ତ୍ରରେ କୁହାଯାଇଛି, ସତ୍ୟ କୁହ, ଧାର୍ମିକତାକୁ ଅନୁସରଣ କର। ଏହା ମନରେ ଅପବିତ୍ରତାକୁ ବୃଦ୍ଧି କରିଥାଏ ଏବଂ ଆମର ମୁଖ୍ୟ ପଥରେ ବାଧା ଦେଇଥାଏ। ଯେମିତିକି ୟା ପୂର୍ବରୁ ପ୍ରିୟା କହୁଥିଲେ ଯେ ଜଣଙ୍କ ଜୀବନ ବଞ୍ଚାଇବାକୁ ଯଦି ଆପଣ ମିଥ୍ୟା କହୁଛନ୍ତି, ତାହେଲେ ସେ ମିଥ୍ୟାକୁ ମିଥ୍ୟା ବୋଲି କୁହାଯିବନି। ବରଂ ବେଳେ ବେଳେ ଏମିତି ସିଚୁଏସନ ଅଛି, ଯେଉଁଠିକି ଆମେ ମିଥ୍ୟା ମାନେ ମିଛ କହିଲେ ମଧ୍ୟ ସେଠି ଆମର ପୁଣ୍ୟ ହୁଏ। ଯେମିତିକି ଜଣେ ମା ରୋଗ ଶଯ୍ୟାରେ ପଡ଼ିଛି, ବୁଢୀ ମାଟିର ଅବସ୍ଥା ବହୁତ ଶୋଚନୀୟ, ସିରିୟସ ଅଛି। ପୁଅଟି ତାର ବାହାରେ ଅଛି କିମ୍ବା କୌଣସି ବାହାରେ ଜବ୍ କରୁଛି, କିନ୍ତୁ ତାର ସେଠି ମୃତ୍ୟୁ ଘଟି ଯାଇଛି। ମା ଅନେଇଛି। ସେଇ କେସରେ ମାଙ୍କୁ ବଞ୍ଚେଇବା ପାଇଁ, ମା ଯେହେତୁ ରୋଗ ଶଯ୍ୟାରେ ମାନେ ପଡ଼ିଛନ୍ତି, ମାଙ୍କୁ ବଞ୍ଚେଇବା ପାଇଁ ସେଇଠି ଆପଣ କହିବେ ଆପଣଙ୍କ ପୁଅ ଆସୁଛନ୍ତି, ଅଧା ବାଟରେ ଆସିଛନ୍ତି କି ମାନେ ଗାଡିରେ ମାନେ ଗାଡି ଟ୍ରାଫିକ ଜାମ୍ ଅଛି କି ଏମିତି କହିବା ଦ୍ୱାରା ହୁଏତ ମାଟି ଯେତିକି ମାନେ କଷ୍ଟ ପାଉତା, କଷ୍ଟଟା ଟିକେ ଲାଘବ ହେଇଯିବ। କିନ୍ତୁ ଏମିତିରେ ତ ସେ ରୋଗରେ ପଡ଼ିକି କଷ୍ଟ ପାଉଛନ୍ତି। ତାଙ୍କ ପୁଅର ମୃତ୍ୟୁ କଥା କହିକି ଆପଣ ମାନେ ସାଙ୍ଗେ ସାଙ୍ଗେ ଯୋଉ କହିଦେବେ, ହୁଏତ ତାଙ୍କ ଜୀବନ ବି ଚାଲି ଯାଇପାରେ। ତ ସେଇ କେସରେ ଆପଣଙ୍କର ତ ପୁଣ୍ୟ ହେଲାନି, କିନ୍ତୁ ପାପ ହେଇଗଲା। କିନ୍ତୁ ଆପଣ ଯଦି ସେଇ କେସରେ ମିଛ କହିଦେଲେ, ମାନେ ସେଇଠି ମାନେ ସେ ବୁଢୀ ସ୍ତ୍ରୀ ଲୋକଟି, ବୁଢୀ ତାଙ୍କର ମାଟି ଜୀବନ ବଞ୍ଚିଯିବ। ସେଠି ସେ ବୁଢୀ ମାଟି ଯେମିତି ମାନେ ତାଙ୍କ ଜୀବନ ବଞ୍ଚି ବଞ୍ଚେଇଯିବ। ସେଇଟା ଆପଣ ଆଉ ଯଦି ଆପଣ ସତ୍ୟ କହି ଦଉଛନ୍ତି, ପୁଅର ତ ଜୀବନ ଯାଇଛି ଯାଇଛି, ଦରକାର ପଡ଼ିଲେ ବୁଢୀ ମାଟିର ଜୀବନ ବି ହାର୍ଟଚୋକରେ ଚାଲିଯିବ। ତ ଏଇଠି ଆପଣ ଯଦି ସତ୍ୟ କହୁଛନ୍ତି, ତାହେଲେ ଆପଣ ପାପର ଭାଗିଦାର ହଉଛନ୍ତି। କିନ୍ତୁ ଯଦି ମିଥ୍ୟା କହିକି ଜଣଙ୍କ ଜୀବନ ବଞ୍ଚେଇ ଦଉଛନ୍ତି, ତାହେଲେ ଆପଣ ପୁଣ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଟିପ୍ସଟି ଆପଣମାନଙ୍କ ପାଇଁ। ଆଜିର ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ।